ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କଲରା ଆଳୁ ଚିପ୍ସର ରେସିପି। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ କଲରା ପସନ୍ଦ ନ ଆସିଲେ ବି ଆପଣଙ୍କୁ ପସନ୍ଦ ଆସିଯିବ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଅଛି ଦେଖିନେବା। ବହୁତ କମ୍ ସାମଗ୍ରୀରେ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ରହିବ। କଲରା ବେଶୀ ପିତା ବି ଲାଗିବ ନାହିଁ। ଚାଲନ୍ତୁ, ମୁଁ କଲରା ନେଇଛି 2ରୁ 3ଟା, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି 2ରୁ 3ଟା, ପିଆଜ କାଟିକି ନେଇଛି, ଆଳୁ ନେଇଛି 1ରୁ 2ଟା କାଟିକି ନେଇଛି। ତା ପାଇଁ ଚାଲନ୍ତୁ ଘୋଳ ପ୍ରସ୍ତୁତ କରିବା। ଘୋଳ ପାଇଁକା ମୁଁ ନେଇଛି ବେସନ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ବି କମ୍ ନେଇଛି ମଇଦା ନେଇଛି। ଏବେ ନେବା ଲୁଣ ସ୍ୱାଦ ଅନୁସାରେ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ଆମେ ନେବା ଲଙ୍କା ପାଉଡ଼ର। ଆପଣମାନଙ୍କୁ ଯଦି ଲଙ୍କା ପସନ୍ଦ ଥିବ, ତାହେଲେ ଲଙ୍କା ପାଉଡ଼ର ପକାଇ ପାରିବେ, ନାହିଁ ତ ଲଙ୍କା ସ୍କିପ୍ କରିପାରିବେ। ତାପରେ ଆମେ ନେବା ହଳଦୀ। ତାପରେ ମୁଁ କିଛି ନେଇଛି ଜିରା ପାଉଡ଼ର। ପାଉଡ଼ର ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେଇ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଥିକ୍ର ଘୋଳ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୋର ବ୍ୟାଟର୍ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଯେଉଁ କଟା ହୋଇଥିବା କଞ୍ଚା ଲଙ୍କା, କଲରା ଆଉ ପିଆଜ, ଧନିଆ ପତ୍ର ପକାଇ ତାକୁ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, କଞ୍ଚା ଲଙ୍କା, କଲରା ତାପରେ ପକାଇବା। ସବୁ ପକାଇ ଭଲସେ ଫେଣ୍ଟି ନେବା। ଲାଷ୍ଟରେ ଧନିଆ ପତ୍ର ପକାଇକରି ତାକୁ ଛାଣିବା ପାଇଁ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ କଡ଼େଇ ଗ୍ୟାସ୍ରେ ବସାଇ ତେଲ ଗରମ କରିବା। ଚାଲନ୍ତୁ, କଡ଼େଇ ବସାଇ ତେଲ ଗରମ କରିବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ କଲରାକୁ ଘୋଳ ବନେଇଥିବା, ସେଇଟା ପକାଇକି ଛାଣି ନେବା। ଧିମି ଆଞ୍ଚରେ ଛାଣିବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ବା ମିଡ଼ିୟମ୍ରେ ରଖିବେ, ବହୁତ ହାଇ କରିବେନି। ପ୍ରାୟତଃ ଲୋକମାନଙ୍କୁ କଲରା, ଅଧିକାଂଶ ଲୋକଙ୍କୁ କଲରା ପସନ୍ଦ ଆସିନଥାଏ, ତେଣୁକରି ଲୋକମାନେ କରି ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ଘରେ ବାରମ୍ବାର ଏଇପରି ଟ୍ରାଏ କରିକି ଖାଇପାରିବେ। ଚାଲନ୍ତୁ, ଆମେ କଲରାକୁ ଓଲଟେଇ ନେବା। ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ଦେଖନ୍ତୁ, କଲରାର କଲର୍ ବହୁତ ବଢ଼ିଆ ଭାବରେ ଆସିଲାଣି। ଏବେ ତାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଏବେ ଆମର କଲରା ଚିପ୍ସ ରେଡ଼ି ହେଇଗଲାଣି। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଆଳୁକୁ ରେଡ଼ି କରିକିରି, ସେଇ ଘୋଳରେ ରେଡ଼ି କରିକି ତାକୁ ବି ଛାଣି ନେବା। ଚାଲନ୍ତୁ, ତେଲରେ ପକାଇ ନେବା। ଗ୍ୟାସ୍କୁ ଆମେ ସ୍ଲୋ ଆଞ୍ଚରେ ରଖିବା। ଆଉ 1 ମିନିଟ୍ ବସିଗଲେ ପ୍ରାୟ ଆଳୁର କଲର୍ ବି ବହୁତ ବଢ଼ିଆ ଆସିବ, ଆଳୁ ଚିପ୍ସ ବି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିପ୍ସ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।